ତାଠୁ ଅଧିକା ମହତ୍ୱପୂର୍ଣ୍ଣ ଆମର ପ୍ରବାଦ ପୁରୁଷ ଆମର ସ୍ୱାଭିମାନର ପ୍ରତୀକ ଗଡ଼ଜାତ ଗାନ୍ଧୀ ପରମାଦରଣୀୟ ସାରଙ୍ଗଧର ଦାସଙ୍କ ନାଁରେ ଭାରତ ସରକାରଙ୍କର ପୋଷ୍ଟ ଅଫିସ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏକ ସ୍ମାରକ ଡାକ ଟିକେଟ୍ର ଲୋକାର୍ପଣର ଉନ୍ମୋଚନର ଆଜି ବି ଶୁଭ ଅବସର। ଏ ମଞ୍ଚରେ ଉପସ୍ଥିତ ଥିବା ପୂର୍ବତନ ସାଂସଦ ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ଢେଙ୍କାନାଳ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଆଦରଣୀୟ ଜୟନ୍ତୀ ପାତ୍ର ମହାଶୟ, ଢେଙ୍କାନାଳର ପୂର୍ବତନ ବିଧାୟକ ଆଦରଣୀୟ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ, ଆମର ଓଡ଼ିଶାର ସିପିଏମ୍ଜି ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ, ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଆଦରଣୀୟ ଶୁଭେନ୍ଦୁ କୁମାର ସ୍ୱାଇଁ ମହାଶୟ, ଏଠି ଉପସ୍ଥିତ ଥିବା ପଦ୍ମଶ୍ରୀ ପରମ ଆଦରଣୀୟ ପଣ୍ଡିତ ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ର ମହାଶୟ, ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଆଦିତ୍ୟ ପ୍ରସାଦ ଦାସ ମହାଶୟ, ଓଡ଼ିଶା ସାହିତ୍ୟ ଆକାଡେମୀ ସମ୍ମାନିତା ଆଦରଣୀୟା ଶ୍ରୀମତୀ ପ୍ରଭାସିନୀ ମହାକୁଡ଼ ମହାଶୟା, ସାରଙ୍ଗଧର ଦାସ ଟ୍ରଷ୍ଟର ଟ୍ରଷ୍ଟି ତଥା ତାଙ୍କ ପରିବାରର ସଦସ୍ୟ ଶ୍ରୀ ଚନ୍ଦନ ଦାସ ମହାଶୟ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ହିନ୍ଦୋଳର ପୂର୍ବତନ ବିଧାୟିକା ଆଦରଣୀୟା ଅଞ୍ଜଳି ବେହେରା ମହାଶୟ, ଆମର ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ ଆଦରଣୀୟ ସୁନୀଲ ବାବୁ, ଆଦରଣୀୟ ସନାତନ ବାବୁ, ସହରର ସମସ୍ତ ସମ୍ମାନନୀୟ ଗୁରୁଜନମାନେ, 23 ଜାଗାରେ ଉପସ୍ଥିତ ଥିବା ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଆଜିର ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାର ପରମ ଆଦରଣୀୟ ଗୁରୁଜନମାନେ, ମାଆମାନେ, ଯୁବକ ସାଥୀମାନେ, ଏଇଠି ଆଜି ଇଏ ସାରଙ୍ଗଧର ଦାସଙ୍କ ନାଁରେ ଉନ୍ମୋଚିତ ହୋଇଥିବା ଡାକ ଟିକେଟ୍ ଅବସରରେ ଡାକ ବିଭାଗ ତରଫରୁ ଆୟୋଜନ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ପିଲାମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ନିଶ୍ଚିତ ଭାବେ ଆମ ପାଇଁ ଏକ ଗୌରବର ଦିନ। ମୁଁ ଯେମିତି କହିଲି ଯେ ଆମ ଜିଲ୍ଲାର ପରିଚୟ, ଯଦି ଏ ଅଞ୍ଚଳର ଯଦି 100-150 ବର୍ଷର ପରିଚୟକୁ ସ୍ମରଣ କରାଯାଏ, ମନେ ପକାଯାଏ, ପରିଚୟ ପୂର୍ଣ୍ଣାଙ୍ଗ ହେବ ଯେତେବେଳେ ସାରଙ୍ଗଧର ଦାସଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା, ଶହୀଦ ବାଜି ରାଉତଙ୍କ ନାଁରେ ଆମେ ଆଲୋଚନା କରିବା, ଆମେ ବୀର ବୈଷ୍ଣବ ପଟ୍ଟନାୟକ, ମହେଶ ସୁଭାଉ ସିଂ, ପବିତ୍ର ମୋହନ ପ୍ରଧାନ, ବୀର ଅନୁଗୁଳ ରାଜା ସୋମନାଥ ସିଂ ମହାଶୟ, ଏ ସମସ୍ତଙ୍କର ସ୍ମରଣରେ ଏ ଅଞ୍ଚଳର ଗୌରବ ପୁରା ହୁଏ। ଢେଙ୍କାନାଳ ଏକ ସ୍ୱାଭିମାନୀ ଅଞ୍ଚଳ, ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ଚାଷ ଉପରେ ମୂଳତଃ ଆଧାର କରିକି ଚାଲୁଥିବା ଏ ଅଞ୍ଚଳ, ଲୋକମାନଙ୍କର ଦୈନନ୍ଦିନ ଜୀବନ ସୁବିଧାରେ କଟୁ। ଆଜିର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷଣ କ୍ଷଣରେ ୟା ପାଇଁ କାର୍ଯ୍ୟରତ, ୟା ପାଇଁ ନୂଆ ନୂଆ କଳ୍ପନା କରିକି ଲୋକଙ୍କ ସୁବିଧା ବଢ଼ୁ ୟାର ଯୋଜନା କରୁଛନ୍ତି। ତାର ଗୋଟିଏ ଉପଲବ୍ଧି ହେଲା ଆଜି ଆମ ଅଞ୍ଚଳରେ 23 ଡାକଘର ଖୋଲିବା। ଗୋଟିଏ ସମୟ କିଛି ବର୍ଷ ପୂର୍ବରୁ ଆସିଥିଲା, ଡାକଘର ଗୁଡ଼ିକ ରହିବ ନାହିଁ, ଇଏ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ସମୟରେ, ଇମେଲ୍ ଇଣ୍ଟରନେଟ୍ର ଯୁଗରେ ଡାକ ବିଭାଗର ପ୍ରାସଙ୍ଗିକତା କ'ଣ ରହିବ? ଆଉ ଏଇଟା ବିତ
पार्लियामेंट भितरे वितर्क को सुनिछि, समाज रे वितर्क को सुनिछि, बड़ बड़ विशेषज्ञ माने वितर्क को आगू बढ़ेछन्। डाक विभाग भारतीय व्यवस्थार, भारतीय जीवनर, भारतीय साहित्यर पंडित मिश्र एटी बसछन्ति, से अनुभवरु कहिपारिबे डाक मुंशी प्रेमचांदकर साहित्य ये डाक विभाग आधार रहिछि। केते जे कविता, केते जे स्मृति, केते जे अपेक्षा आकांक्षा ये डाक विभाग संगे जुड़ी हेके अछि। जदि आपण को आम वीडियो टी भल लगला तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।